ମୋ ସ୍ତ୍ରୀ କହିଲା ଦୁର୍ଗା ପୂଜା ଖର୍ଚ୍ଚ ଆମକୁ ଦିଅ ଆଉ କହିଲା କେତେ କେତେ ଦେବ? ମୁଁ କହିଲି ତତେ ଦେବି 15,000 500 5 ଟଙ୍କା 5 ପଇସା ଆଉ ଶାଳୀ କହୁଛି ମୋର କେତେ? ମୁଁ କହିଲି ତତେ ଦେବି 17,700 7 ଟଙ୍କା 7 ପଇସା ଆଉ ଶଳା ଭାଉଜ କହୁଛି ମୋର। ମୁଁ କହିଲି ତତେ ଦେବି 12,000 1200 12 ଟଙ୍କା 12 ପଇସା ଦେବି ଆଉ କହିଲେ ଆମେ ଆଉ କ'ଣ ପଇସା ନେବୁ ଆମେ ଗୋଟେ ଫଟୋପଟିଆ ଗାଡ଼ିରେ ଯିବୁ ଆଉ ମୁଁ ଫଟୋପଟିଆ ଗାଡ଼ି କ'ଣ ହେଲା ଗୋଟେ ଅଟୋ କରିଦେଉନା ଓଲା ଅଟୋ ଗୋଟେ କରିଦେଉନା ଆମେ ଯିବୁ ସାଙ୍ଗେ ସାଙ୍ଗେ କହିଦେବ ସାଙ୍ଗେ ସାଙ୍ଗେ ଆସିବ ଭାଇ ମୋର ଓଲା ଅଟୋ କରିକି ଫଟୋ ଫଟୋ କରି ଗଲା ପରେ ନେଇକି ଛାଡ଼ିକି ଆଇଲା ଆଉ ଗଲୁ ଆମେ ସବୁ ମିଶିକି ଗଲୁ ଆଉ ବୁଲାବୁଲି କଲୁ ବୁଲାବୁଲି କରିବା ପରେ ଆମେ କହିଲୁ ଖାଇବା ଆଉ ମୁଁ ଯେତେ ଖାଇବାକୁ ଗଲୁ ଆଉ କିଏ କହିଲା ଚାଟ୍ ଖାଇବି କିଏ କହିଲା ବା ଚାଉମିନ ଖାଇବି କିଏ କହିଲା ପକୋଡ଼ା ଖାଇବି କହିଲେ ମୋ ସ୍ତ୍ରୀକି କହିଲି ଆସୁନ ଆମେ ଗୋଟେ ଜାଗାରେ ବସି ଖାଇବା କହିଲା ନା ନା ମୁଁ ଆଉ ଖାଇବିନି ମୁଁ କାହିଁ ଖାଇବିନି କହିଲା ତମେ କାହିଁ ମୋତେ ଦେଲ 15,500 5 ଟଙ୍କା 5 ପଇସା ଆଉ ଶାଳୀକି କାହିଁ ଦେଲ 17,000 7 ଟଙ୍କା 7 ପଇସା କାହିଁ ଦେଲ ମୁଁ ଆଉ ଖାଇବିନି କି ତମ ସାଙ୍ଗରେ ଆଜି ବୁଲିବିନି ତମେ ଶାଳୀକି ଧରିକି ବୁଲ ଆଉ ଭାଇ ମୁଁ ଆଉ କ'ଣ କରିବି ସିଏ ତାଙ୍କର ଶଳା ଭାଉଜର ମୋ ସ୍ତ୍ରୀରେ ବୁଲି ମୁଁ ଘରେ ଶାଳୀକି ନେଇକି ବୁଲିଲି ଆଉ କ'ଣ କରିବି ଆଉ ଶାଳୀଟାକୁ ଫେରେ ବୁଲେଇକି ଆଣିନି ତାପରେ ଲାଷ୍ଟକୁ ଏକା ସାଙ୍ଗରେ ବସିକି ଫେରେ ଆଇଲି ମୋ ସ୍ତ୍ରୀ କ'ଣ ଖାଇଲା କି ମୋ ସାଙ୍ଗରେ ଖାଇଲାନି ଆଉ ଆମର ଶାଳୀର ମୋର ଖାଇଲୁ ମୋ ଶାଳୀର ମୋର ବୁଲିଲି ସିଏ ତାଙ୍କର ଶଳା ଭାଉଜ ଆଉ ମୋ ସ୍ତ୍ରୀ ବୁଲିଲେ କହିଲେ ମୁଁ ଖାଇବିନି ମୁଁ ବି ଏଠି ଖାଇବିନି ଆଉ ହଉ ଛାଡ଼ ଯାହା ହେଇଛି ହେଇଛି ଆଉ ଛାଡ଼ କ'ଣ ତମ ଶଳା ନା ଶାଳୀକି କାହିଁକି ଏତେ ଦେଲ ମୋତେ କାହିଁ ଦେଲେନି ଆଉ ମୁଁ ହଉ ଛାଡ଼ ଆଉ